Welcome to my channel, my food my taste. Jay Jagannath, Jay Hanuman. ସାଙ୍ଗମାନେ, ଆଜି ମଟନ୍ର ଗୋଟେ ନୂଆ ରେସିପି ମୁଁ ନେଇ ଆସିଛି। ଦେଖନ୍ତୁ, ଏତକ ବଘାର ପାଇଁ ପ୍ରଥମ ତକ ଯାହା ଦେଖେଇଛି। ଏବେ ଦେଖନ୍ତୁ, ଧନିଆ, ଜିରା, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଏସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁଗୁଡ଼ିକ ମୁଁ ନେଇଯାଉଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଏସବୁ ତକ ସବୁଯାକ ଏକାଠି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଯଦି ଗୋଟେ କିଲୋରୁ ଅଧିକ ନେଉଛନ୍ତି, ତାହେଲେ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଇଏ 750 ମଟନ୍, ମଟନ୍ ଅଛି 750 ଗ୍ରାମର ମଟନ୍, ଆଳୁ ଦୁଇ ଚାରୋଟି, ଦୁଇଟି ଆଳୁର ଭଜା। ବର୍ତ୍ତମାନ ତେଲ ମୁଁ 2ରୁ 3 ସ୍ପୁନ୍ ତେଲ ପକାଇଛି ଏବଂ କିଛି ଗରମ ମସଲା ମୁଁ ବର୍ତ୍ତମାନ ଆଡ଼୍ କରିଦେଲି ସେଥିରେ। ପିଆଜ ତାପରେ ପକାଇଦେବା। ପିଆଜ ଟିକେ ଜରି ହେଇଗଲେ ଆପଣ ତାପରେ କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେବେ, ତରକାରୀର ରଙ୍ଗ ଭଲ ଆସିବ। ତାପରେ ଦେଖନ୍ତୁ, ମୁଁ ମସଲା ଯାହା ବାଟିକି ରଖିଥିଲି ତାକୁ ସେଥିରେ ଆଡ଼୍ କରିଦେଇଛି ଏବଂ ମସଲା ଧୋଇକିରି ପାଣିଟାକୁ ବି ଦେଇଦେଇଛି। ବର୍ତ୍ତମାନ ଘୋଡ଼େଇ ଦେବା। ଦେଖନ୍ତୁ କି 5 ମିନିଟ୍ ଘୋଡ଼େଇଲା ପରେ ଆସ୍ତେ ଆସ୍ତେ ମସଲାରୁ ତେଲଟି ଛାଡ଼ି ଆସୁଛି। ମସଲା ଟିକେ ଅଧିକ ସମୟ କଷିଲେ ତରକାରୀର ଟେଷ୍ଟ ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛିଟା ମିଟ୍ ମସଲାଟା ପକାଇଲି ସେଥିରେ। ମସଲାକୁ ଆଉ ଟିକେ କଷି ଦେଉଛି। ଏବେ ମଟନ୍ଟାକୁ ପକାଇଦେବା। ମଟନ୍କୁ ଟିକେ ଓଲଟ ପାଲଟ କରିଛି। ମଟନ୍ରେ ମୁଁ ଆଗରୁ କହି ରଖେ, ହଳଦୀ ଏବଂ ଲୁଣ ମୁଁ ଯେତିକି ଦରକାର ସେତିକି ଦେଇ ଦେଇଥିଲି, ଆଉ ଦରକାର ନାହିଁ। ଆଉ ଟିକେ ହିଁ କଷିଦେଲି। ବର୍ତ୍ତମାନ ଆଉ ଥରେ ଘୋଡ଼େଇ ଦେଉଛି। ବର୍ତ୍ତମାନ ମଟନ୍ ପ୍ରାୟ କଷି ହେଇ ଆସିଲାଣି, ତେଣୁକରି ଆଳୁଟାକୁ ମୁଁ ବର୍ତ୍ତମାନ ଲାଷ୍ଟରେ ପକାଇଲି। ଆଗରୁ ଯଦି ଆଳୁଟା ପକାଇଦେବେ, ତାହେଲେ ଆଳୁ ପୁରା ସିଝି ଫିଟିଯିବ। ଜଷ୍ଟ 5 ମିନିଟ୍ରୁ, 2 ମିନିଟ୍ରୁ 5 ମିନିଟ୍ ମୁଁ ଆଳୁ ସହିତ କଷିଲା ପରେ ଏବେ ମଟନ୍ରେ ପାଣି ଦେଇଦେଇଛି। ଗରମ ପାଣି ଆଗରୁ କରିକି ରଖିଥିଲି, ଥଣ୍ଡା ପାଣି ଦେବେ ନାହିଁ, ଗରମ ପାଣି ମଟନ୍ରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇଛି ଗରମ ପାଣି। ଆଉ ବର୍ତ୍ତମାନ ତିନୋଟି ସିଟି ଦେବା ପାଇଁ ମୁଁ ବର୍ତ୍ତମାନ ବନ୍ଦ କରିଦେଲି ଢାକୁଣି ତା'ର। ତିନୋଟି ସିଟି ଦେଇଦେଲେ ଆମେ ମଟନ୍ଟିକୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମଟନ୍ ଅଲରେଡ଼ି କାଢ଼ି ଦେଇଛି। ଗରମ ମସଲା ଟିକେ ଦେଇଦେଲି। ବର୍ତ୍ତମାନ ମଟନ୍ ବର୍ତ୍ତମାନ ରେଡ଼ି। ଦେଖନ୍ତୁ ଏବଂ ଏମିତି କରି ଘରେ ଖାଆନ୍ତୁ।